ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ଦେଖିବାକୁ ପାଇବେ ଜବରଦସ୍ତ ଧମାକାଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଆଜି ଦେଖିବାକୁ ପାଇବେ, ଜଜ୍ ସାହେବ ପଚାରନ୍ତି, ତମ ଓକିଲ କାହାନ୍ତି ରାମ? ତାପରେ ଓକିଲ କହିବେ, ଜଜ୍ ସାହେବ, ଆଉ କେଉଁ ଓକିଲ ନୁହନ୍ତି, ଏଇ କେସ୍ ମିଷ୍ଟର ଅଗସ୍ତିଙ୍କର ୱାଇଫ୍ ନିଜେ ଲଢ଼ିବେ। ମୋତେ ଲାଗୁଛି ସେ ଡରି ଯାଇଛନ୍ତି ଯେ କେସ୍ରେ କିଛି ବି ଦମ୍ ନାହିଁ, ସେଇଥିପାଇଁ ତ ସେ କୁଆଡ଼େ ଚାଲିଯାଇଛନ୍ତି, ତାଙ୍କର ଦେଖା ନାହିଁ। ଏକଥା ଶୁଣି କୋର୍ଟ ରୁମ୍ରେ ଥିବା ସମସ୍ତ ଲୋକମାନେ ହସି ପକାନ୍ତି। ତାପରେ ଜେଜେମା ସୁଗନ୍ଧାକୁ କହେ, ଚିକି ଯଦି ଆଜି ନ ଆସିବ ନା, ତାହେଲେ ସୁଗନ୍ଧା ତାକୁ ତୁ କହିଦେବୁ ମୋ ଆଖି ଆଗକୁ ଯେମିତି ସେ କେବେ ନ ଆସେ। ଯଦି ସେ ମୋ ଆଖି ଆଗକୁ ଆସିବ, ତାହେଲେ ମୁଁ ତାକୁ ମାରିଦେବି। ଏକଥା କହି ଜେଜେମା ସୁଗନ୍ଧାକୁ କୁହନ୍ତି। ସୁଗନ୍ଧା କାମିନୀକୁ ବୁଝେଇ କରି କୁହନ୍ତି, ମା, ଆପଣ ପ୍ଲିଜ୍ ଶାନ୍ତ ହୋଇ ବସନ୍ତୁ। ଚିକି ମୋତେ କଥା ଦେଇଛି ମାନେ ସେ ନିଶ୍ଚୟ ଆସିବ। ମୋ ପୁଅକୁ ବିପଦରେ ଛାଡ଼ି କେବେ ବି ସେ ଶାନ୍ତିରେ ରହିପାରିବ ନାହିଁ। ସେ ନିଶ୍ଚୟ ଆସିବ। ମୋତେ ଲାଗୁଛି କିଛି ତ କାରଣ ଅଛି, ତେଣୁ ତାର ଏତେ ଲେଟ୍ ହେଉଛି। ଏପଟେ ଚିକି ଦେଈମାଙ୍କୁ କହିବେ, ଏଇଟା ତୋ ଇଚ୍ଛା, ଏମିତି ରାମ ସିଆଙ୍କ କାହାଣୀ ଶେଷ ହେଇଯିବ କି? ତୁ ତ ଝିଅ ସହିତ ଏମିତି ଏତେ ବଡ଼ ଅନ୍ୟାୟ କରିପାରୁଛୁ କେମିତି ମମି? ଯଦି ଏଇଟା ତୋର ନିଷ୍ପତ୍ତି, ତାହେଲେ ସରି ମମି, ତୋତେ ମୋ ତୋ ନିଷ୍ପତ୍ତିକୁ ବଦଳାଇବାକୁ ପଡ଼ିବ। ପ୍ଲିଜ୍ ମମି, କୋର୍ଟରେ ପହଞ୍ଚିବା ପାଇଁ କିଛି ତ ରାସ୍ତା ଦେଖାଇ ଦେ, କିଛି ଚମତ୍କାର କରେ ମମି। ଏମିତି କରି ଚିକି କାନ୍ଦେ ଦେବୀ ମାଙ୍କ ପାଖରେ। ତାପରେ ଦେବୀ ମା ଚମତ୍କାର କରନ୍ତି। ହଁ ଦର୍ଶକ ବନ୍ଧୁମାନେ, ଦେବୀ ମା ଥାଳିରେ ଥିବା ଫୁଲକୁ ନେଇ ନିଆଁ ଉପରେ ପକାଇ ଦିଅନ୍ତି। ତାପରେ ବହୁତ ଜୋରରେ ପବନ ବହିବାକୁ ଆରମ୍ଭ କରେ। ଏପଟେ ଗୋଟିଏ ବଡ଼ କପଡ଼ା ଆସି ଉଡ଼ି ଉଡ଼ି ନିଆଁ ଉପରେ ଢାଙ୍କି ହୋଇଯିବ ଓ ନିଆଁ ମଧ୍ୟ ଲିଭିଯାଏ। ଏସବୁ ଚିକି ଦେଖି ଖୁସି ହୋଇଯାଏ। ତାପରେ ଚିକି ଦେଈ ମାଙ୍କୁ ଧନ୍ୟବାଦ ଜଣାନ୍ତି ଆଉ କୁହନ୍ତି, thank you mummy, thank you. ବର୍ତ୍ତମାନ ସାଙ୍ଗମାନେ, ଚିକି ନିଆଁରୁ ବାହାରକୁ ବାହାରୁଥିବା ସମୟରେ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଏ, କିନ୍ତୁ ଚିକି ତା ଦେଖିପାରନ୍ତିନି। ଚିକି ଘରରୁ ବାହାରି ରାସ୍ତା ଉପରକୁ ଆସିଛନ୍ତି ଆଉ ସେ ଗାଡ଼ିକୁ ଅଟକାଇବା ପାଇଁ ହାତ ମାରିଛନ୍ତି, କିନ୍ତୁ କେଉଁ ଗାଡ଼ି ମଧ୍ୟ ରହିନଥିବେ। ଚିକି କହିବେ, ମୋତେ ଜଲ୍ଦି କିଛି କରିବାକୁ ପଡ଼ିବ, ନହେଲେ ସବୁକିଛି ସରିଯିବ। ଏକଥା କହି ଚିକି ଛିଡ଼ା ହୋଇ ସେଇ କୋର୍ଟ ରୁମ୍ ଆଡ଼କୁ ଧାଇଁବାକୁ ଆରମ୍ଭ କରନ୍ତି। ତାପରେ ସାଙ୍ଗମାନେ, ଚିକି କୋର୍ଟ ରାସ୍ତାକୁ ଯାଉଥିବା ବେଳେ ତାଙ୍କକୁ ଗୁଣ୍ଡାର ଗାଡ଼ି ଆସି ଚିକିଙ୍କୁ ଅଟକାଇ ଦିଅନ୍ତି ଓ ତାଙ୍କ ପଛରେ ଦୁଇଟା ଗୁଣ୍ଡାର ବାଇକ୍ ମଧ୍ୟ ଆସନ୍ତି। ଗାଡ଼ିରୁ ଜଣେ ଗୁଣ୍ଡା କହିବେ, ମ୍ୟାଡ଼ାମ୍ ଆସନ୍ତୁ, ଏତେ କଷ୍ଟ କାହିଁ କରୁଛନ୍ତି? ଆପଣଙ୍କୁ ଆମେ ନେଇ ସୁରକ୍ଷିତ ସ୍ଥାନରେ ଛାଡ଼ିଦେବୁ, ହେଲେ ତା ବଦଳରେ ଆମକୁ ସେ ଫାଇଲ୍ ଆମ ତୁମକୁ ଦେବାକୁ ପଡ଼ିବ। ଚିକି ଗୁଣ୍ଡାମାନଙ୍କୁ କହିବେ, ଦେଖ, ମୁଁ ତୁମକୁ ଡରିନି କି ଏ ଫାଇଲ୍ ମଧ୍ୟ ତୁମକୁ ଦେବି ନାହିଁ, କାରଣ ଏ ଫାଇଲ୍ ବିନା ଏ କେସ୍ର କିଛି ମୂଲ୍ୟ ନାହିଁ। ତାପରେ ଗାଡ଼ିରୁ ଗୁଣ୍ଡାମାନେ ଓହ୍ଲେଇ ଆସନ୍ତି ଓ ଚିକିକୁ ଚାରିଆଡ଼ୁ ଘେରି ନିଅନ୍ତି। ଗୁଣ୍ଡା ଜଣକ କହନ୍ତି, ତୁ କୋର୍ଟକୁ ଯାଇଥାନ୍ତୁ ନା ସେ ଓକିଲକୁ ବଞ୍ଚାଇବା ପାଇଁ? ହେଲେ ତୁ ଜାଣିନୁ ଆମେମାନେ ତାକୁ ସଜା ଦେବା ପାଇଁ କେତେ କ'ଣ କରିଛୁ। ତାକୁ ଏସବୁ ଫାଇଲ୍ ନଷ୍ଟ କରିଦିଅ, ଧର ତାକୁ। ଏସବୁ କହି ସେଠାରେ ଚିକି ଆଉ ସେ ଗୁଣ୍ଡାମାନଙ୍କ ମଧ୍ୟରେ ସେ ଫାଇଲ୍ ପାଇଁ ଟଣାଟଣି ମାରପିଟ ଚାଲେ, କିନ୍ତୁ ଚିକି ଜୋର ଦେଖାଇ ସେଠାରୁ ପଳାନ୍ତି ଆଉ ଗୁଣ୍ଡାମାନେ ଚିକିର ପିଛା କରି କରି ଦୌଡ଼ନ୍ତି। ଚିକି ଆଗ ଆଗକୁ ଯାଉଥାଏ, ପଛେ ପଛେ ତାଙ୍କମାନେ ଗୁଣ୍ଡାମାନେ ଦୌଡ଼ୁଥାନ୍ତି। ସେଠାରେ ଚିକି ଆଉ ସେ ଗୁଣ୍ଡାମାନଙ୍କ ଭିତରେ ଏତେ ମାରପିଟ ଚାଲିଲା ଯେ ଗୁଣ୍ଡାମାନେ କେତେଜଣ ଟଳି ପଡ଼ିଲେ। ତାପରେ ଚିକି ସେ ଫାଇଲ୍ ନେଇ ସେଠାରୁ ଖସି ଯାଆନ୍ତି। ତାପରେ ସେଠାରେ ସମସ୍ତ ଗୁଣ୍ଡା ଚିକି ପାଖରେ ମଧ୍ୟ ପହଞ୍ଚି ଯାଆନ୍ତି। ଚିକି ଦୌଡ଼ୁଥିବା ବେଳେ ସେ ଗୁଣ୍ଡା ଜଣ କୁହେ, ଇଏ ଆସିଥିଲା ସାବିତ୍ରୀ ହୋଇ ସତ୍ୟବାନକୁ ବଞ୍ଚାଇବା ପାଇଁ, ଇଏ ବୋଧେ ଭୁଲି ଯାଇଛି ଯେ ଇଏ ଗୋଟେ ସାଧାରଣ ନାରୀ। ତମେ କ'ଣ ଘରେ ରହିବ? କୋର୍ଟରେ କେସ୍ ଲଢ଼ିବା ନୁହେଁ ତମର କାମ। ତମେ ସ୍ୱାମୀ ଆଜି ମରିବ, ତୋର ସ୍ୱାମୀ ଆଜି ନିଶ୍ଚୟ ମରିବ। ତାପରେ ଗୁଣ୍ଡା ଜଣକ ଫାଇଲ୍ ଉଠାଇ ଯାଉଥିବା ସମୟରେ ଚିକି ଗୋଟେ ବଡ଼ ଶକ୍ତ ବାଡ଼ି କାଢ଼ି ଗୁଣ୍ଡା ଉପରକୁ ବାଡ଼ାନ୍ତି। ତାପରେ ଚିକି କହିବେ ଗୁଣ୍ଡାମାନଙ୍କୁ ଯେ ଯେବେ ଯେଉଁ ସିନ୍ଦୁର ଉପରେ ବିପଦ ଆସିବ, ସେତେବେଳେ ପ୍ରତିଟି ନାରୀ ସାବିତ୍ରୀ ହେବ। ଏହାପରେ ସମସ୍ତ ଗୁଣ୍ଡାଙ୍କୁ ଜଣ ଜଣଙ୍କୁ ପିଟି କରି ବାରନ୍ତି। ତାହେଲେ ସାଙ୍ଗମାନେ, ସେଇ ଫାଇଲ୍ଟାକୁ ଚିକି ନେଇ କ'ଣ ଠିକ୍ ଟାଇମ୍ରେ କୋର୍ଟରେ ପହଞ୍ଚି ପାରିବ କି? ଆପଣମାନେ ମଧ୍ୟ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ହଁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ସବୁଦିନ ଏମିତି ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ ଏଠାରେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏଇ ଭାଗର ପୂର୍ବରେ କ'ଣ ହେଇଥିଲା, ତେଣୁ ଆମ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ। ସେଠାରେ ପାର୍ଟ 1 ଭିଡ଼ିଓ ଅଛି, ପୁରା ଦେଖି ନିଅନ୍ତି, ମଜା ଆସିବ।